ଗରମ ପାଣି କରି ଟିକେ ପୁଞ୍ଚି ପୁଞ୍ଚା ଦେବା, ଶୁଖିଲା କନା ତାର ପୁଞ୍ଚୁଛ ଯେ ଭଲ ହବ ନା? ନାଇଁ ମା, ଆଉ ଡକ୍ଟର ମନା କରିଛନ୍ତି, ଉଦା କପଡ଼ାରେ ଧୋଇଲେ କି ସଫା କଲେ ନିମୋନିଆ ଥଣ୍ଡା ଜ୍ୱର ହବ। ତୁମର ଛୁଆଟାକୁ ନି ଏତେ ଥଣ୍ଡା ହଉଛି? ଆମର ଛୁଆକୁ ତ ଆଗରେ ଉଦା କନାରେ ପୁଞ୍ଚୁଥିନୁ, ହଳଦୀ ତେଲ ମଖଉଥିନୁ, କାହିଁ ଯେ କିଛି ହୁଏ ନାହିଁ। ନାନୀ ବସ। କଣ କିରେ, ତୁମ ଶାଶୁକୁ କଣ କରିଛ? ଆଉ ବାବୁ କେମିତି ଅଛି? ମା ବୁଝୁନାହାନ୍ତି, ଆଉ ହେଲା ନିନ୍ଦା କହୁଛନ୍ତି ବଡା ଲାଗିଛି, ଉଦା କପଡ଼ାରେ ପୁଛିବା, ଆଉ ଡକ୍ଟର ମନା କରିଛନ୍ତି, ତଥାପି ବୁଝୁନାହାନ୍ତି, ତାଙ୍କୁ ଟିକେ ବୁଝେଇ ଦିଅ। ମାମା, ଆଉ ଆମେ ଘର କାମ କଲାବେଳେ ଯେମିତି ସମସ୍ତେ ଯେମିତି ମିଳିମିଶିକି ଘର କାମ କରି ନେଇଯାଉଛେ, ସେଇଭଳିଆ ମା ଆଉ ଛୁଆର କେମିତି ଯତ୍ନ ନେବା, ଆମେ ସପରିବାର ସଚେତନ ହେବା ଦରକାର। ଆଉ ସମସ୍ତଙ୍କର ସହଯୋଗ ହେଲେ ସିନା ମା ଛୁଆ କେମିତି ଭଲରେ ରହିବେ ସେଟା ସମ୍ଭବ ହେଇପାରିବ। ଆଉ ତେଣୁକି ନୀଳ କୁଆଡ଼େ ଗଲେ, ତାଙ୍କୁ ଡାକ, ଟିକେ ବସିକି ସମସ୍ତେ ସେ ବିଷୟରେ ଆଲୋଚନା କରିବା। ଏଇ ତ ନୀଳ ଆସିଲେଣି, ଆଉ ବସିକି ଆଲୋଚନା କରିବା। ମାମା କଣ କହୁଥିଲେ ବାବୁକୁ ଓଦା କପଡ଼ାରେ ପୁଛି ଦେବା ପାଇଁ, ଆଉ ଓଦା କପଡ଼ାରେ ପୁଛିଲା ମାନେ ଛୁଆକୁ ନିମୋନିଆ ହେବାର ଚାନ୍ସ ଅଛି, ତାପରେ ଦେହ ଖରାପ ହବ। ଆଉ ତା କଥାରେ ଅଛି ପରା, ଗାଧୋଇ ନ ଦେବ ନବଜାତକୁ, ଭୟ ନଥିବ ନିମୋନିଆକୁ, ତେଣୁକି ଛୁଆକୁ ଗାଧୋଇବନି, 21 ଦିନ ପର୍ଯ୍ୟନ୍ତ ତାକୁ ତେଲ ଲଗେଇବନି, ନା ଛୁଆ ହେଇଛି 8 ଦିନର, ଆଉ ତେଣୁକି ତାକୁ କେମିତି ଘୋଡ଼େଇକି ରଖିବ, ସେ ଉଷୁମରେ ରହିବ, ସେଥିପାଇଁ ଯତ୍ନ ନେବା। ତୁମେ କିସ କହୁଛ, ଖାଲି କ୍ଷୀର ଖାନେ ଛୁଆଟା ବଢିବ? ଆମେ ତ ଆଗରେ ଆଉ ଚିନି ପାଣି ମହୁ ଏମିତି ଇତ୍ୟାଦି ସବୁ ଖୁଆଇକିରି ଆମର ଛୁଆକୁ ବଢେଇଛୁ। ସେ ମା କ୍ଷୀରରେ ସଫିସିଏଣ୍ଟ ପାଣି ପାଇପାରିବ, କାହିଁକି ନା ମା ଯଦି ସଫିସିଏଣ୍ଟ ପାଣି ପିଇଲା ସେଇଥିରୁ ସିଏ ଜଳୀୟ ଅଂଶ ସିଏ ପାଇପାରିବ। ତାପରେ ମା କ୍ଷୀର ହଉଛି ଅମୃତ ଝର, ସେ କଥାରେ ଅଛି, ବିଧାତା ଦେଇଛି ମାକୁ କ୍ଷୀର, ଶିଶୁ ପାଇଁ ତାହା ଅମୃତ ଝର, ସେ ସେଇଥିରୁ ସବୁ କିଛି ପାଇପାରିବ। ତେଣୁକି ପାଣି ଦେବା ଦରକାର ନାହିଁ, ଚିନି ପାଣି ଦେବା ଦରକାର ନାହିଁ, କି ମହୁ ବି ଦେବା ଦରକାର ନାହିଁ, ସେ କେବଳ ମା କ୍ଷୀର ହିଁ ପିଇବ। ପାଣିଟା ଆମର ବାହାର ଜିନିଷ ହେଉଛି, ତେଣୁକି ବାହାର ଜିନିଷ ଦେଲା ମାନେ ପାଣି ଦେଲା ମାନେ ତାକୁ ସଂକ୍ରମଣ ହେବାର ବହୁତ ସମ୍ଭାବନା ଥାଏ, ତେଣୁକି ସେ କେବଳ ମା କ୍ଷୀର ହିଁ 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଖାଇବ। ପ୍ରଶ୍ନଟି ହେଉଛି, ନବଜାତ ଶିଶୁକୁ ଆମେ କିପରି ଯତ୍ନ ନେବା? ନବଜାତ ଶିଶୁକୁ ଆମେ ସବୁବେଳେ ଘୋଡ଼ାଇ ରଖିବା, 21 ଦିନ ପର୍ଯ୍ୟନ୍ତ ଗାଧୋଇବା ନାହିଁ କିମ୍ବା ତେଲ ଲଗାଇବା ନାହିଁ, କେବଳ ମା କ୍ଷୀର ଦେବା, କୌଣସି ବାହାର ଖାଦ୍ୟ ଦେବା ନାହିଁ, ଯଥା ପାଣି, ମହୁ, ଚିନି ପାଣି ଇତ୍ୟାଦି। କଣ ରଞ୍ଜୁ, ଛୁଆର କପଡ଼ା ଫପଡ଼ା କେମିତି ସଫା କରୁଛୁ? ଭଲ କି ପରିଷ୍କାର ପରିଚ୍ଛନ୍ନ କରି ସଫା କରୁଛୁ ନା? କପଡ଼ାକୁ ସାବୁନ କିମ୍ବା ସର୍ଫରେ ସଫା କରିବୁ, ଯଦି ଆହୁରି ଭଲ ଗରମ ପାଣିରେ ଟିକେ ସଫା କରିବୁ। ଆଉ ସଫା କରିସାରିଲା ପରେ ଡେଟଲ ଦେଇକି ଡେଟଲ ପାଣିରେ ବୁଡ଼େଇକି ତାକୁ ଟାଣ ଖରାରେ ତାରରେ ଝୁଲେଇକି ଶୁଖେଇବୁ, ହେଲେ ଯାହା ଜୀବାଣୁ ଥିବେ ସବୁ ନଷ୍ଟ ହେଇଯିବେ। ରାଜ, ତମେ ତ ଖାଲି ଛୁଆର ଯତ୍ନ କଥା ହିଁ କହୁଛ, ମାର କଣ କିଛି ଯତ୍ନ ନେବାର ତାର ଉପାୟ ନାହିଁ କି? ଆଉ ନୀଳ, ଭଲ କଥାଟା କହିଲ, ସେଇଟା କିନ୍ତୁ ତୁମେ ଚାଷ କରୁଛ, ଧାନ ଚାଷ, ତଳି ପକଉଛ, ତାକୁ ସାର ଦଉଛ, ତଳିଟା ବଢ଼େନେ କେମିତି ଶୀଘ୍ର ରୁଆ କରିମୁ, ତାକୁ ପୁଣି କୀଟନାଶକ ଛିଞ୍ଚୁଛ, ପୁଣି ସାର ପକେଇକି କେମିତି ଚାଷ କରୁଛ, ସେଇଭଳି ଆମେ କେମିତି ମା ଆଉ ଛୁଆର ଠିକ ଭାବରେ ଯତ୍ନ ନେଇପାରିବା? ସେଇଥିପାଇଁ ମା ଯେତିକି ଖାଉଛି ତାର 2 ଥର ଆଉ ଖାଇବା ନିହାତି ଜରୁରୀ। ଆଉ ଯେଉଁ ତାର ମା ଶରୀରରୁ ଯେତିକି କ୍ଷୟ ହେଇଛି ସେଟା ଆଉ 2 ଥର ଖାଇଲା ମାନେ ସେ ତା ଭରଣ ହବ। ମାଆର ଖାଇବାକୁ ନେଇକି ସେଇଥିରୁ ଛୁଆ ବି ମାନେ ନିର୍ଭର କରୁଛି, ସେ ଛୁଆ ବି ସେଥିରୁ ମା ପାଖରୁ ହିଁ ପାଉଛି, ତେଣୁକି ତାର ଆଉ 2 ଥର ଅଧିକା ଖାଇବା ନିହାତି ଜରୁରୀ। ଖାଦ୍ୟ ଖାଇବ, ଯେଉଁ ଖାଦ୍ୟ ମା ହଜମ କରିପାରୁଥିବ, ହାଲୁକା ଖାଦ୍ୟ, ସବୁଜ ପନିପରିବା, ପୁଷ୍ଟିକର ଖାଦ୍ୟ ତା ପାଇଁ ନିହାତି ଜରୁରୀ। ପୁଷ୍ଟିକର ଖାଦ୍ୟ କହିଲେ ଆମର ଡାଲି, ସିଝା ପନିପରିବା, ପପେୟା, ଆଉ ଏଗୁଡ଼ା ସିଝେଇକି ସଫିସିଏଣ୍ଟ କି ଟିକେ ଖାଇବେ, ଆଉ ଭାତଟାକୁ ଟିକେ ନରମ କରିକି ସେ ଯେମିତି ହଜମ କରିପାରିବେ ସେଇ ଅନୁସାରେ ଖାଇବେ, ଆଉ ଆମିଷ ଜାତୀୟ ଖାଦ୍ୟ ତାଙ୍କ ରୁଚି ଅନୁସାରେ ସେ ଖାଇପାରିବେ। ଆଉ ପାଣିଟା ଆମର ସେ ସଫିସିଏଣ୍ଟ ପିଇପାରିବେ, ଆଉ ତାକୁ ପୁଣି ଫୁଟେଇକି ଥଣ୍ଡା କରିକି ପାଣି ପିଇବେ।
ଥଣ୍ଡା ପାଣିରେ ଧୁଆଧୁଇ ନ ହେଇକି ଗରମ ପାଣି କରିକି ଧୁଆଧୁଇ ହେବୁ, ଆଉ ପରିଷ୍କାର ପରିଚ୍ଛନ୍ନ ରହିବୁ, କପଡ଼ା ଫପଡ଼ା ସବୁ ପରିଷ୍କାର କରିକି ସଫା କରିବୁ, ଆଉ ଖରାରେ ଶୁଖେଇବୁ, ଆଉ ଖାଇସାରିବା ପରେ ବିଶ୍ରାମ ଟିକେ ନେବୁ, ଆଉ ବିଶ୍ରାମ ନେଲା ବେଳେ ମା ଛୁଆ ଦିହେ ମଶାରୀ ଟାଙ୍ଗି ବିଶ୍ରାମ ନେବୁ। ପ୍ରସବ ପରେ ମାର ଯତ୍ନ କିପରି ନେବା? ପ୍ରସବ ପରେ ମା ଥଣ୍ଡା ପାଣିର ବ୍ୟବହାର କରିବ ନାହିଁ। ପ୍ରତିଦିନ ଖାଉଥିବା ଖାଦ୍ୟଠାରୁ ଦୁଇଥର ଅଧିକ ଖାଦ୍ୟ ଖାଇବ। ବ୍ୟବହାର କରୁଥିବା କପଡ଼ାକୁ ସାବୁନରେ ସଫା କରି ଡେଟଲ ପାଣିରେ ଧୋଇ ଟାଣ ଖରାରେ ଶୁଖାଇବ। ପତଳାର ସୂତା ଲୁଗା ବ୍ୟବହାର କରିବୁ, ଆଉ ଛୁଆକୁ ବି ପତଳା ସୂତା କପଡ଼ା ତାକୁ ବି ବ୍ୟବହାର କରିବୁ। ହଁ, ଆମେ ଜାଣିନାଇଥିନୁ, ଆଉ ଆଗରେ ଆମେ ଓଦା କପଡ଼ାରେ ପୁଞ୍ଚାପୁଞ୍ଚି କରୁଥିନୁ, ଗଧା ବୁଡ଼ା କରୁଥିନୁ, ଆଉ ଏଥର ଜାଣିନୁ ଆଉ ଭଲ। ହଉ ଭାଉଜ, ତମେ ଆସିକି ଆମ ସମସ୍ତଙ୍କୁ ଭଲ କଥା ସବୁ ଜଣାଇ ଦେଲ, ବୁଝେଇ ଦେଲ। ଆମ ମାଆଟା ବୁଝୁନଥିଲା, ତାକୁ କହିବାରୁ ସେ ବୁଝିଛି, ବର୍ତ୍ତମାନ ଦେଖି ଜଣାଇ ଦେଇଛ, ଭଲ କରିଛ। ଆଉ ଆମ ପରିବାର ତରଫରୁ ସମସ୍ତଙ୍କୁ ତରଫରୁ ତମକୁ ଧନ୍ୟବାଦ, ଆମ ତରଫରୁ ନମସ୍କାର। ଆଉ ମଝିରେ ମଝିରେ ଆସୁଥିବ, ଦେଖା କରିକି ଭଲ ମତ ବୁଝୁଥିବ ଟିକେ। ଆଉ ଯାହା ଯାହା କହିଲି ବୁଝିଗଲ ତ ମା? ସେଇ ଅନୁସାରେ କରିବ। ଆଉ ରଞ୍ଜୁ, ତତେ ବୁଝେଇ ଦେଲି ଯାହା ଯାହା ମନେ ଅଛି ତ? ନୀଳ, ତାଙ୍କୁ ଟିକେ ସହଯୋଗ କରିବୁ। ଆଉ ମୋର ମିଟିଂ ଅଛି, ମୁଁ ଯାଉଛି ଆଉ।